হরি হে ধীরে হে খোলিলা রে বিধবা ভারতী কণ্ঠ দান কলে দ্রৌপদী মুর্মু অখিল ব্রহ্মাণ্ড ঈশ্বর হরে দেবী নমস্তুতে
ଅଧିକେ। ଶରଣେତ୍ର ମକେ ଗୌରୀ ନାରାୟଣୀ ନମସ୍ତୁ ଦେ, ନାରାୟଣୀ ନମସ୍ତୁ ଦେ, କେତେ ସୁନ୍ଦର ଦେଖା ଯାଉଛନ୍ତି। ସେ କିଏ ତୁମେ ଜାଣିନ? ସେ କମାନିଆ ମୁରତି। ତୁମେ ଯେତେ ଦେଖୁଥିଲେ ତୁମ ନେତ୍ର ଜମା ଭରିବ ନାହିଁ। ତାହେଲେ ଟିକେ ଲକ୍ଷ୍ୟ କର, ହଁ ଟିକେ ଲକ୍ଷ୍ୟ କଲେ ଜାଣିପାରିବ। ଟିକେ ସର୍ଟରେ ଡାକିବା,